ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ନବମୀ ତିଥି, ମହାପ୍ରଭୁ ତିନି ରଥରେ କାଲି ଏଇ ଗୁଣ୍ଡିଚା ଘରୁ ନବଦିନ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆଜି ଦେଖୁଥିବେ, ଏଇ ସାରା ଶରଧାବାଲି ଚଳଚଞ୍ଚଳ, ଭକ୍ତମୟ, ଜଗନ୍ନାଥମୟ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ବର୍ତ୍ତମାନ 6ଟା ବେଳୁ ସରିଯାଇଛି, ତଥାପି ଲୋକଙ୍କର ଭିଡ଼ ଜମା ରହିଛି ଏଇ ଶରଧାବାଲିରେ। ମହାପ୍ରଭୁଙ୍କୁ ଛାଡ଼ି ଯିବା ପାଇଁ କାହାର ବି ଇଚ୍ଛା ନାହିଁ। ସେଇ ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ନିବେଦନ କରିବେ, ନିଜର ଭାବ କଥା କହିବେ, ନିଜର ମନ କଥା କହିବେ। ଆସନ୍ତୁ, ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା ଯେ ମହାପ୍ରଭୁଙ୍କୁ ଆପଣଙ୍କର କି ଭକ୍ତି, କି ଭାବମୟ ରହିଛି। ଆପଣ ଆଜି ଆସିଛନ୍ତି ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସନ୍ଧ୍ୟା ଦର୍ଶନ। ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ପଣ୍ଡା କହୁଛି। ଆଜି ଏଇ ଯେଉଁ ଆମର ନବମୀ ସନ୍ଧ୍ୟାରେ ଶତାଧିକ, ମାନେ ଶତାଧିକ ମାନେ ଲକ୍ଷାଧିକଠୁ ଉପରେ ଅଛନ୍ତି ଆମର। ଆମେ ଅନୁମାନ କରୁଛୁ, ଯେମିତି 4-5 ଲକ୍ଷ ଭକ୍ତ ଆମର ଏଠି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସୁଶୃଙ୍ଖଳ ଭାବରେ ଦର୍ଶନ କରିଛନ୍ତି। ଯେଉଁ ଲାଇନ୍ ଧାଡ଼ିରେ ଯାଇଛନ୍ତି, ସେମାନଙ୍କୁ ପାଣି ବଣ୍ଟନ କରାଯାଇଛି ଏବଂ ଜଳସେଚନ ମଧ୍ୟ କରାଯାଇଛି। ସେମାନେ ବହୁତ ଶୃଙ୍ଖଳା ସହ ଯାଇ ଦର୍ଶନ କରି ଆସନ୍ତି। ଏଠି କ'ଣ କହିବା, ମହାପ୍ରଭୁଙ୍କ ବିଷୟରେ କ'ଣ କହିବା? ସିଏ ହେଉଛନ୍ତି ଆମର ଅଗତିର ଗତି, ଯେଉଁକି ଆମେ ଯେଉଁ ଆଜି ସଦାବେଳେ ଛିଡ଼ା ହେଇଛେ, ସେଟା ଦିନେ ଆମେ ଏଇ ଇଏ ମାଳିନୀ ନଈର ଆମେ ତାର ବକ୍ଷ ଉପରେ ଆମେ ଛିଡ଼ା ହେଇଛେ, ଯେଉଁକି ବର୍ତ୍ତମାନ ଏଇଟା ଯେଉଁ ଆମର କଂକ୍ରିଟ ରାସ୍ତା ପଡ଼ିଯାଇଛି, କଂକ୍ରିଟ ରାସ୍ତା ପଡ଼ିଯାଇଛି, ସେଟା ତାପରେ ସେ ବାଲିକୁ ଉଖୁରି ଦେଲେ ବି ବର୍ତ୍ତମାନ ପାଣି ବାହାରିବ। ସେଇ ଯେଉଁ ପାଣି, ଯେଉଁ ମାଳିନୀ ନଦୀ ବସିଛି, ତାର ବକ୍ଷ ହେଉଛି ମହାପ୍ରଭୁଙ୍କର ତିନି ରଥ। ଆଗେ ଥିଲା ଛଅଟା ରଥ। ସେ ତିନି ରଥ ପରେ ମହାପ୍ରଭୁ ମାନେ ଆସୁଥିଲେ ନୌକାରେ ଆସି, ପୁଣି ହାତରେ ଆସି ଏମାନେ ବସୁଥିଲେ। କିନ୍ତୁ ଆଜି ସେଇ ପରମ୍ପରା ଯଦିଓ ନାହିଁ, କିନ୍ତୁ ମହାପ୍ରଭୁ ମାନେ ଅଧିବେଶନ କରିବେ। କାଲି ସକାଳ ପହଣ୍ଡି ଆରମ୍ଭ ହୋଇଯିବ। ପୁଣି ଲକ୍ଷାଧିକ ଭକ୍ତଙ୍କ ଗହଣରେ ଯେଉଁ ପବିତ୍ର ରେଣୁ ଏବଂ ପବିତ୍ର ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହେଇଯିବେ, ତନ୍ମୟ ହେଇଯିବେ, ଲଲିନ ହେଇଯିବେ। ସେଇଟାକୁ ଆମେ ରଖୁଛେ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଆକାଶ, ହେ ଗଗନ, ହେ ଧରିତ୍ରୀ ମା, ତମେ ଏମିତି ଆଜାତ ହଉଥାଅ। ମହାପ୍ରଭୁଙ୍କର ଆମେ ଚରଣ ଧୂଳି ପାଇ ଆମେ କୃତକୃତ ହଉ। ଭଗବାନଙ୍କୁ ଡାକୁଥିବୁ, ପ୍ରଭୁ, ତମେ ଯେମିତି କହୁଛ ଯେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ବି ସେଇ ମହାପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ, ଯଦି ତମେ ଆମକୁ ଏଇ ମଣିଷ ରୂପେ ଜନ୍ମ ଦିଅ, ପୁଣି ଆମେ ତୁମ ସେବାରେ, ତୁମ କର୍ମକୁ, ତୁମ ଧର୍ମକୁ ଆମେ ପାଥେୟ କରି ପୁଣି ମଣିଷ ଜନ୍ମ ନେଇକି ଆସିବୁ। ଏଇଭଳି ଚଳଚଞ୍ଚଳ ଚାଲୁଥିବ ଆମ ପୁରୀ। ପୁରୀଟା ଏତେ ଛୋଟ ଭିତରେ ଜାଗା ଭିତରେ ଯେ ଲକ୍ଷାଧିକ ଲୋକ କେମିତି ଆସିକି ଯାଉଛନ୍ତି, ସୁଶୃଙ୍ଖଳ ଯାଉଛନ୍ତି। ଲକ୍ଷାଧିକ ଲୋକ ସମସ୍ତେ ଅଛନ୍ତି, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ଯେ ଆମ ସ୍ୱର୍ଗ, ମର୍ତ୍ତ, ପାତାଳ ସମସ୍ତେ ଦର୍ଶନ କରିପାରୁଛନ୍ତି। ଆହା ଆହା, ଧନ୍ୟ ହେଇଯାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଆସିବେ ଏଇ ବଡ଼ ଦାଣ୍ଡକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ଭିତରେ ଆମେ ଦେଖୁଛୁ ଅନେକ ଅନୁଷ୍ଠାନ ଅଛନ୍ତି, ଏଇ ଭକ୍ତମାନଙ୍କୁ ମଧ୍ୟ ସେବା ଯୋଗାଇ ଆସୁଛନ୍ତି। ଆପଣ କିଭଳି ସେବା କରିବା ପାଇଁ ଏଠିକି ଆସିଛନ୍ତି ନା କେବଳ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? ନା ଆଜ୍ଞା, ଭକ୍ତ ହିସାବରେ କହିବି, ମୁଁ ତ ସେବକ ଘର ଝିଅ। ଯେହେତୁ ମୋର ଏଇଠି ଜନ୍ମ, ମହାପ୍ରଭୁଙ୍କୁ ଡାକୁଛି ଏଇଠି ମୋର ମୃତ୍ୟୁ ହେଇଯାଉ। ମୁଁ ଗର୍ବରେ ବି କହୁନି, ଆଜିକୁ ଶତାଧିକ NGO ସଂସ୍ଥା ସହିତ ଜଡ଼ିତ ଅଛି, ଯେଉଁଟାକି ଆମର ରେଡ଼କ୍ରସ୍ ପ୍ରମୁଖ ସଂସ୍ଥା, ଯେଉଁଟାକି ଆଜି 30 ବର୍ଷ ତା ଦେହରେ ଅଛି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ମଧ୍ୟ ଅଛି। ଆମର ସେବାଶ୍ରୀ କୁହନ୍ତୁ, ହାପିନେସ୍ ଫାଉଣ୍ଡେସନ୍ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସ, ଯାହାକି ତାର ଚିଫ୍ ସେକ୍ରେଟାରୀ ଅଛି। ପଦ ପଦବୀ ଏଠି ଆଦୌ ଭଲ ନୁହେଁ। ମୁଁ କହିବି, ପଦ ପଦବୀ ଭଲ ନୁହେଁ। ଗୋଟେ ମଣିଷର ଚିହ୍ନା ନିଜର ଯେଉଁ ସିଂହ ମାଟିରେ, ଯେଉଁ ସିଂହରେ ମାଟିକୁ ତାଡ଼ିକିରି ଆଜି ନିଜ ଗୋଟେ ଯଦି ପରିଚୟ ହେଇଛି, ଏଇ ମହାପ୍ରଭୁଙ୍କ ଦାନ, ତା ଛଡ଼ା ନିଜ ପରିବାରର ଆଶୀର୍ବାଦ। ମୁଁ ସବୁବେଳେ କହିବି, ସମାଜରେ ହିତ କାମନା କରିବା ପାଇଁ ନିଜ ପରିବାରକୁ ଆଗ ସୁଶୃଙ୍ଖଳ କର, ତାପରେ ସମାଜକୁ ଯାଅ। ସମାଜର ନିଜର ଆଚାର, ଉଚ୍ଚାରଣ, ବ୍ୟବହାର ମାର୍ଜିତ କରି ସମସ୍ତଙ୍କ ମନକୁ ଯଦି ଆମେ କିଣିପାରିବା, ତାହେଲେ ଆମେ ଭକ୍ତ କ'ଣ, ଅଭକ୍ତ ବି ଭକ୍ତ ହେଇଯିବ। ଜଣେ ଅଭକ୍ତ ବି ଭକ୍ତ ହେଇଯିବ, କେବଳ ତାଙ୍କର ଚରଣରେ ଆମେ ସମର୍ପିତ ହେଇଯିବା। ଯେଉଁ କହନ୍ତିନି ଯେ ପଦାର ବିନ୍ଦମ ମୁଖାର ବିନ୍ଦମ, ଆମର ଯେଉଁ ଅଛି, ଆମେ ତାର ପଦାର ବିନ୍ଦକୁ ଦେଖିବା, ତା ତଳେ ଆମେ ମାନେ ଶରଣ ନେଇଯିବା, ମୁଖାର ବିନ୍ଦକୁ, ତାର ମୁଖକୁ ଦର୍ଶନ କରିବା। ନବଧା ଭକ୍ତି ତ ଅଛି, କେତେ କୁଆଡ଼େ ଯିବା। ଏଥର ତ ଆମେ କିଛି କହିପାରିନି। ଆମେ ଭାଷଣବାଜି ନୁହଁ ବା ମୁଁ ଗୋଟେ ବଡ଼ ଇଏ ନୁହଁ ଯେ ବହୁତ କଥା କହିଦେବି। ଯେଉଁଟା ନୀତିଦିନ ପ୍ରଚଳିତ, ନୀତିଦିନିଆ ଯେଉଁ ପ୍ରଚଳିତ ବାକ୍ୟରେ, ଧର୍ମରେ, କର୍ମରେ, କର୍ତ୍ତବ୍ୟରେ, 24 ଘଣ୍ଟାର ଯେଉଁ ଆମର ସମ୍ପର୍କ ଯେଉଁ ଅଛି, ଘର ସହିତ, ପରିବାର ସହିତ, ମହାପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କର ଚଳଣିରେ ଆମେ ଧାରାରେ ଚାଲିବା। ସେଇ ଧାରାକୁ ନେଇକି ଆମେ ଚାଲୁଥିବା, ଚାଲୁଥିବା, ଆମର ରାସ୍ତା ସରିବନି। ରାସ୍ତା ସରିବ ଯେଉଁଠି। ସେଇଟା ହେଉଛି ଆମର ଶ୍ମଶାନ ଭୂମି। ବର୍ତ୍ତମାନ ଆମେ କର୍ମ କରିଚାଲିଛେ, ସମସ୍ତଙ୍କୁ ଆବରଣ ନେବା। ଆରେ ଆରେ କାଳିଆ ଯେମିତି ଦି ହାତ ପ୍ରସାଦ ଦେଇଛି, ଆସ ଆସ ଭକ୍ତ। ଆମେ ଯଦି ସମସ୍ତେ ଗୋଟେ ଚେନ୍ ସଦୃଶ ହେଇ ସମସ୍ତେ ରହିବା, ତାହେଲେ ଏଠି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଜୟ ଜଗନ୍ନାଥ। ମ୍ୟାଡ଼ାମ୍ ଯାହା କହୁଥିଲେ, ସେଇ ଏକାକାର ନିଷ୍କାମ ଚିତ୍ତ, ନିଷ୍କାମ ହୃଦୟରେ ଆମେ ଆସିବୁ ଏଇ ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁଙ୍କ ଆଗରେ ଆମେ କିଛି ନୁହଁ, ଆମେ ତୁଚ୍ଛ। ତେଣୁ ଆମେ ସେଇଭଳିଆ ସେବା ଆମେ ନିଜ ହୃଦୟରୁ ତାଙ୍କୁ ସମର୍ପି ଦେବୁ, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେବୁ। ଶ୍ରୀ ଗୁଣ୍ଡିଚାର ଏଇ ଶରଧା ବାଲିରୁ ହାପି ଲିଭିଂ ଓଡ଼ିଶା ପାଇଁ ଲାଇଭ୍ ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।